ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡରେ ଖଜା ବେପାରୀଙ୍କର ଦାଦାଗିରି। ଭିଡ଼ିଓଟି ସେୟାର କରନ୍ତୁ ଏବଂ ପରସ୍ପର ସହିତ ଏହି ମେସେଜଟି ପହଞ୍ଚାନ୍ତୁ। ଠକାମିର ଶିକାର ହେଉଥିବା ସାଧାରଣ ଭକ୍ତଙ୍କ ସହିତ ହେଉଥିବା ଇନଜଷ୍ଟିସର ପ୍ରତିବାଦର ସ୍ୱର ସମସ୍ତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆରମ୍ଭ କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ। ଭିଡ଼ିଓଟିରେ ଗଞ୍ଜାମର କିଛି ଜଣ ଯୁବକ 21 କିଲେ ଖଜାର ପଇସା ଦେଇ ବା ଫେଣିର ପଇସା ଦେଇ 21 କିଲେ ଖଜା କିଣିକି ନିଅନ୍ତି। ପରେ ଓଜନ କରିବାରୁ ଜଣାଯାଏ ଯେ ଖଜାଟି ମାତ୍ର 14 କିଲୋର ଅଛି। ପଇସା ବ୍ୟବସାୟୀ ଜଣକ ନିଅନ୍ତି 21 କିଲୋର, କିନ୍ତୁ ଖଜା ବା ଜିନିଷ ଦିଅନ୍ତି 14 କିଲୋର। ପ୍ରଥମତଃ ଧର୍ମ ଦଣ୍ଡିରେ ଦଣ୍ଡି ମାରିବା କେବେ ବି ଆମ ସଂସ୍କୃତିର ସପକ୍ଷରେ ନୁହେଁ। ଯେତେବେଳେ ଯୁବକମାନେ ମିଶି ପ୍ରତିବାଦ କରିବା ଆରମ୍ଭ କଲେ, ସେତେବେଳେ ଲୋକାଲିଟିର ଦାଦାଗିରି ବା ଗୁଣ୍ଡାଗର୍ଦି ଦେଖେଇ କିଛି ସ୍ଥାନୀୟ ଲୋକଙ୍କୁ ଡାକି ବ୍ୟବସାୟୀ ଜଣକ ଉକ୍ତ ଜାଗାରେ ଗଣ୍ଡଗୋଳ କରିବା ଆରମ୍ଭ କଲେ, ନିଜର ଦାଦାଗିରି ଦେଖାଇଲେ। କଥା ଆସୁଛି ଯେ ଶ୍ରୀମନ୍ଦିର ଭିତରେ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଜିନିଷକୁ ଅର୍ପଣ କରାଯାଏ ବା ଭୋଗ ଲାଗି କରାଯାଏ, ତାକୁ ମହାପ୍ରସାଦ ବା ଜଗନ୍ନାଥଙ୍କର ଭୋଗ ବୋଲି କୁହାଯାଏ। କିନ୍ତୁ ବାହାରେ ମିଳୁଥିବା ଖଜା ବା ଫେଣିକୁ ଶ୍ରୀ ମହାପ୍ରସାଦ କହି ବା ମହାପ୍ରସାଦ କହି, ଜଗନ୍ନାଥଙ୍କ ଭୋଗ କହି ବିକିବା କେତେ ଦୂର ଆମ ଜଗନ୍ନାଥ ସଂସ୍କୃତିର ସପକ୍ଷରେ ଯାଏ? ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପୋଲିସ ଏବଂ ଶ୍ରୀମନ୍ଦିର ପୋଲିସ ନିହାତି ଭାବରେ ଏହି ବ୍ୟବସାୟୀମାନଙ୍କ ଉପରେ ଧ୍ୟାନ ଦେବା ଦରକାର ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନିତ୍ୟ ଦିନ ପୁରୀକୁ ଆସୁଥିବା ଅସଂଖ୍ୟ ଭକ୍ତ ଏଇଭଳି ଭାବରେ ହଟହଟାର ଶିକାର ହେଉଛନ୍ତି। ବ୍ୟବସାୟୀମାନେ ଏକତରଫାରେ ସେମାନଙ୍କୁ ଶୋଷଣ କରୁଛନ୍ତି। ଏହି ଶୋଷଣକୁ ବନ୍ଦ କରନ୍ତୁ। ପୁରୀ ହେଉଛି ଭକ୍ତମାନଙ୍କର ଆସ୍ଥା ଭାବନାର ଗନ୍ତବ୍ୟସ୍ଥଳ, ଯେଉଁଠି ଭକ୍ତମାନେ ସ୍ୱପ୍ନ ଦେଖି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ନିଜ ସ୍ୱପ୍ନ ସାକାର କରିବାକୁ ଦର୍ଶନ ନିମିତ୍ତ ଆସନ୍ତି। ହେଲେ ସେ ଜାଗାରେ ଠକେଇ, ସେ ବି ଦଣ୍ଡିରେ ଠକିବା ଆପଣମାନଙ୍କୁ ଶୋଭା ପାଉନି। ଧ୍ୟାନ ଦିଅନ୍ତୁ, ନିହାତି ଭାବରେ ସଚେତନ ହୁଅନ୍ତୁ, ସଚେତନତାର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।